জীবনটা বড় কাড়ি না আরে দেও মতে মরিবা কথা আরে তুমি এই করছো আরে মরিবা কথা তা মকসদ তা বলবো কোন হেকি তোমরা পাগল হয়ে যাইছে মো রানী পন্ডা রক্ত চালু না করতে যাচ্ছে তাহু বুঝি আসিব সে মরিব তার রক্ত পিইব রানী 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 মো কথা করে শুনো তুমি থরে হোশ করছো দেহরে জীবন ଥିଲେ ମଣିଷର ହୋସ୍ ଦେହର ଜୀବନ ଚାଲିଗଲେ ମଣିଷ ବେହୋସ୍ ନିଶ୍ୱାସ ଚାଲିଥିଲେ ମଣିଷ ହୋସରେ ଥାଏ ନିଶ୍ୱାସ ଚାଲିଗଲେ ମଣିଷ ବେହୋସ୍ ସେମାନେ ମୋତେ ଜିଅନ୍ତା ଶବ ସଜେଇ ଦେଲେ ସେମାନେ ମୋ ନିଶ୍ୱାସରେ ବିଷ ଦେଲେ ମୁଁ ତ ମରିବି କାହାକୁ ଛାଡ଼ିବି ରାনী କିଏ ତମର କଣ କଲା তুমি কাহা কথা কହୁଛ ତମରି ଭଳି ବଡ଼ ବଢ଼ିଆ ଲୋକମାନେ ମତେ ବଳାତ୍କାର କଲେ ଅସତୀ ସତେଇ ଦେଲେ ମତେ ଦିନେ ତାଉ ତାଉ ମାରିଦେଲେ କଣ କହିଲ ତାମାନେ ଜଣେ ଧର୍ଷିତା ଓ नो କିଏ ସେମାନେ ତମେ ବ୍ୟସ୍ତ ହୁଅନି ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ ତମର ଯୋଉମାନେ ଏତେ ବଡ଼ କ୍ଷତି କରିଛନ୍ତି ଆମେ ତାଙ୍କ ନାଁରେ ପୋଲିସରେ କମ୍ପ୍ଲେନ ଦେବା କଣ ଲାଭ ହବ ମ୍ୟାଡାମ ଲାଭ ମାନେ ସେମାନଙ୍କୁ ପୋଲିସ ଧରିବ ଆରେଷ୍ଟ କରିବ ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ କେତେ ଜଣଙ୍କୁ ନ୍ୟାୟ ମିଳିଛି ମାନେ ଆମ ଓଡ଼ିଶାରେ କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ହେଇଛି ବେବିନା ରୁବିନା ଛବିନା କୁନି ଝିଅ ପରି ସେମାନଙ୍କୁ ବଳାତ୍କାର କରି ମାରିଥିବା ବଳାତ୍କାର ମାନେ ଯାଉ ଦେଖିବ ଆଜି ବି ତାଙ୍କ ଗାଁରେ ବୁଲୁଛନ୍ତି ପଇସା ଥିଲେ ଭଲ ଓକିଲ ଦେଇପାରି ପଇସା ଥିଲେ ଭଲ ଓକିଲ ଦେଇ କେସ୍ ଲଢ଼ି ହୁଏ ମ୍ୟାଡାମ ଭଲ ଓକିଲ ଦେଲେ ବେଲ୍ ମିଳିବା ସହଜ କିଏ ଅଛି ମୋ ପାଇଁ କିଏ ଲଢ଼ିବ କିଏ ମୋ ପାଇଁ ଟଙ୍କା ଖର୍ଚ୍ଚ କରିବ ସରକାର ଅଛି ସରକାର ଓକିଲ ଅଛି ମହିଳା ସଂଘ ଅଛି ସରକାର ମହିଳା ସଂଘ ସରକାର ବଳାତ୍କାରୀ ମାନଙ୍କର ମହିଳା ସଂଘ ସରକାର ତାଙ୍କର ସରକାରୀ ଓକିଲ ସରକାରଙ୍କର ମହିଳା ସଂଘ ବି ସରକାର ବଳାତ୍କାରୀ ଯଦି ସରକାରଙ୍କର ବଳାତ୍କାର ଶିକାର ହଉଥିବା ନାରୀକୁ ନ୍ୟାୟ ଦବ କିଏ କୋଉ ସରକାର ଦବ ବର ଓଲଟି ମତେ ପୁଲିସ ଏସପି ପାଖକୁ ଗଲେ ହାଜତରେ ମତେ ମାରି ମାରି ପୁରେଇ କେମିତି ନ୍ୟାୟ ଦବ ମୁଁ ତମକୁ କୃଷ୍ଣ ନ୍ୟାୟ ଦବ କଣ କହିଲ ତମେ ତାକୁ ନ୍ୟାୟ ଦବ ହଁ ମୁଁ ଦେବି ରାଣୀ ତମର କୋଉଠି ଯିବା ଦରକାର ନାହିଁ ତମେ ଏବେ ମୋ ସହିତ ଆମ ଘରକୁ ଯିବ କୃଷ୍ଣ ତମ ମୁଣ୍ଡ କଣ ତମେ ଏବେ ମୋ ସହିତ ଆମ ଘରକୁ ଯିବ ଚାଲ ଚାଲ ମୋ ସାଙ୍ଗରେ କୃଷ୍ଣ ଚାଲ ଚାଲ ମୋ ସାଙ୍ଗରେ କୃଷ୍ଣ ତମ ମୁଣ୍ଡ କଣ ଖରାପ ହେଇଯାଇଛି ରାଣୀ ତୋର ଧର୍ଷିତା ତ ଏତେ ପରେ ବି ତମେ ତାକୁ ଘରକୁ ନେବା କଥା ଚିନ୍ତା କରୁଛ କେମିତି ତମେ ତାକୁ ଘରକୁ ନେଲେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ ଜାଣିଛି ଇଏ କେତେ ଲୋକ ଆଙ୍ଗୁଠି ଦେଖିବେ କେତେ ଲୋକ କେତେ କଥା କହିବେ ତମେ ତ ବାପା କଥା ଚିନ୍ତା କରୁଛ ତ ସେ କଣ ରାଣୀକୁ ତମ ଘର ପ୍ରଶ୍ରୟ ଦେବେ କାହିଁକି ଦେବେନି ଏଥିରେ ରାଣୀର ଦୋଷ କଣ ତମେ କଣ ଦେଖିପାରୁଛ
ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ। କିନ୍ତୁ ଜାଣିଛି ତା ନାଁ ପଛରେ ତମେ ଆଉ ଗୋଟେ ଶବ୍ଦ ଯୋଡ଼ିଦେବ। ହେଲେ ତମେ ମଧ୍ୟ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ ଗୋଟାଏ ଜିନିଷ ଲିଭେଇ ଦେଇଥାଏ। ଗୋଟେ ବେଶ୍ୟାକୁ ସେ ଦେବୀ ସଜେଇ ଦେଇଥାଏ। ସେଇଟା ହଉଛି ଟୋପାଏ ସିନ୍ଦୁର। ତାମାନେ ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧି ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ